ଜହ୍ନି ଓଷା ବିଷୟରେ ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ଏହି ଓଷାଟିର ମହତ୍ତ୍ୱ ବିଷୟରେ ଏବଂ ଏହି ଓଷାଟି କ'ଣ ପାଇଁ ପାଳନ କରାଯାଏ ପ୍ରାୟତଃ ସମସ୍ତେ ଏ ବିଷୟରେ ଜାଣିନଥିବେ। ତେବେ ଆଜି ଆସନ୍ତୁ ଜାଣିବା ଜହ୍ନି ଓଷା କ'ଣ ଏବଂ ଜହ୍ନି ଓଷା କ'ଣ ପାଇଁ ପାଳନ କରାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓଡ଼ିଶାର ପଲ୍ଲୀ ଅଞ୍ଚଳମାନଙ୍କରେ ସାଧାରଣତଃ କୁମାରୀମାନେ ତୁଳସୀ ବୃକ୍ଷ ନିକଟରେ ଜହ୍ନି ଓଷା ପାଳନ କରିଥାନ୍ତି। କନ୍ୟାମାନେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ମନଲାଖି ବରପ୍ରାପ୍ତି ନିମନ୍ତେ ଏହି ଓଷା କରିଥାନ୍ତି। ଜହ୍ନି ଓଷା ଦେବୀ ବୃନ୍ଦାବତୀଙ୍କ ବ୍ରତ ଅଟେ। କୁମାରୀମାନେ ଓଷା ସମୟରେ ନିରାମିଷ ତଥା ଜହ୍ନି ଖାଇବାରୁ ବ୍ୟଥିତ ଥାନ୍ତି। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଦେବୀ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା ହୁଏ। ତୁଳସୀ ଚଉରାକୁ ପରିଷ୍କାର ଭାବେ ଲିପାପୋଛା କରି ଚିତାମୁରୁଜ ପକାଯାଏ। ଜହ୍ନି ପାଣି କଖାରୁ କଇଁ ଆଦି ଫୁଲ ଦ୍ୱାରା ତୁଳସୀ ଚଉରା ସଜାଯାଏ। ତାପରେ ଏଠାରେ ଆସ୍ଥାନ ସ୍ଥାପନ କରାଯାଏ। ଆସ୍ଥାନ ଉପରେ କଳସ ସ୍ଥାପନ ମଧ୍ୟ କରାଯାଏ। ସିନ୍ଦୁର ଚନ୍ଦନ ଓ ଫୁଲ ପ୍ରଭୃତି ଆସ୍ଥାନରେ ସ୍ଥାପନ କରାଯାଇ ଧୂପ ଦୀପ ଓ ଭୋଗ ଅର୍ପଣ କରାଯାଏ। ପୂଜା ପରେ କନ୍ୟାମାନେ ନାଚଗୀତ ଗାନ ପୂର୍ବକ ଫୁଲଗୁଡ଼ିକୁ ଚାଳ କିମ୍ବା ଛାତ ଉପରକୁ ପୁଷ୍ପାଞ୍ଜଳି ସଦୃଶ୍ୟ ଫିଙ୍ଗିଥାନ୍ତି। ପଲ୍ଲୀଦାଣ୍ଡର ପରିବେଶ ସନ୍ଧ୍ୟା ସମୟରେ ନାଚଗୀତ ପୂଜା ଆଦିରେ ପ୍ରକମ୍ପିତ ହୋଇଉଠେ। ପୂଜା ସମୟରେ ଦୀନବନ୍ଧୁ ଦାସଙ୍କ ରଚିତ ଜହ୍ନି ଓଷା ବହିପାଠ କରାଯାଇଥାଏ। ଏକାଦଶକ୍ଷରୀ ପଦରେ ପଞ୍ଚଛନ୍ଦର ବିଭକ୍ତ ଏହି ଓଷାଟି ଖୁବ୍ ରମଣୀୟ। ଉକ୍ତ ଓଷା କଥା ପୁସ୍ତକରେ ମହାରାଷ୍ଟ୍ର, ଉଡ୍ର ରାଷ୍ଟ୍ର, ବିରାଟ ଦେଶ, ସ୍ୱରାଷ୍ଟ୍ର ଆଦି ପଞ୍ଚଦେଶର ମହିମା, ଓଷା ପାଳନ ବିଧି ଓ ଫଳାଫଳର କାହାଣୀ ବର୍ଣ୍ଣିତ ହୋଇଛି। ଓଷାକୁ ନିନ୍ଦା କରିବା ବ୍ୟକ୍ତିର ଫଳାଫଳ ମଧ୍ୟ ବର୍ଣ୍ଣିତ ହୋଇଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଜହ୍ନି ଓଷାର ମହତ୍ତ୍ୱ ଏବଂ ଏହି ଜହ୍ନି ଓଷାର ପଞ୍ଚଛନ୍ଦ ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବି। ଯଦି ଆପଣ ଏହି ଜହ୍ନି ଓଷାର ମହତ୍ତ୍ୱ ବିଷୟରେ ଜାଣିବା ପାଇଁ ଆହୁରି ଚାହୁଁଛନ୍ତି, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।